देखिए भुवनेश्वर आरंभ किसी आपको ये किसी सजावट मिले मैंने आप तल पटे आसतु तल पटे आसले भाई यहाँ तो फास्ट कौन आलू गदी मेढ़ यहाँ बोधे तो आलू गदी मेढ़र यहाँ गोटे सजावट अच्छी तो यार तो तोरणटा किसी ये गोटे तोरण भाई सजावटा देख कौ भाई माने भुवनेश्वरटा पूरा जकमक पूरा करदे लाइट रे तो यहाँ तो माने एंट्रांसटा तो आगू आम चलतु बहुत सारा मेढ़ अच्छे देखा यहाँ आम खंडगिरी ओभरब्रिज बर्तमान आम आसिक पहुँची जाइचु चलो तो यहाँ बरमुंडा तोरण देखिपे भीड़ बेसी किसी ना भाई राति 11टा साढ़े 11टा है देखिए नुआपल्ली भिड़ कौ भाया माने ट्राफिक बहुत सारा बर्तमान अच्छी जीवाटा पूरा मुस्किल भाई पूरा भिड़ माने अलग टाइप भिड़ भाई चलन भितर जा भाई 12:15 है ही बर्तमान भिड़ माने अलग टाइप भिड़ पेली ठेली बसा पड़ू धान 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 रे पूरा रियल स्टिक कराई धान तली रे वैष्णव देवी जयंती कराई से भाया कराई द्वारपाल को पूरा पैसा भी लोक पकई चलते पैसा नौ ଆପଣ ଆସିବେ ଏଠି ଟଙ୍କେ 2 ଟଙ୍କା ପକେଇକି ଯିବେ ନହେଲେ ମଉସା ଖରାପ ଭାବିବେ ଚାଲନ୍ତୁ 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 ऐसे ऊपर शिवलिंग हो रहा है ये थीम लाइट चेंज हो जाए एटा देखते पूरा माने नेचुरल पूरा करने चेष्टा करा जोटा कि माने पूरा गोटे पहाड़ उपर गोटे माने मंदिर भाया अच्छे तो से भाया किसी करने चेष्टा करा माने टचअप किसी भाया दिखाई पूरा तली धान रुआई तापर माने ये किसी माने जना पड़ी आपन को जमती कि माने पूरा नेचुरल जंगल भितर किसी माने बाघ भालू सब चरुंती आदिवासी मैंने कौ भाया बास करती तो से सब एक्सप्लेन कराई मैडम कौन आज खाया मिले स्पेशल छोले भटूरा अच्छी पाव भाजी अच्छी बाली प्रॉन पास्ता चिकन पकोड़ा लॉलीपॉप सरीगला चिली चिकन मोजितो सो मेनी पिठास मोर जमी भिडटा गोटे देखी आपंकर माने आमर जो आलुआ जो बम्बे आलुआ तार बहुत डिमांड अच्छी आरिसा अच्छी चंद्रकांति अच्छी तापर भुजिया अच्छी मालपुआ अच्छी क्षीर पोड़ पिठा ऑब्वियसली रही गुड़ पोड़ पिठा सुजी काकरा सुजी बंडा आउ दही बरा चाउल बरा आउ सागर अच्छी आम टंक तोराणी लव यू ऑल अम्मी खालर देखते मैंने सजावटर भ्यूटा केते बढ़िया अच्छी माने रसुलगढ़ रु पूरा ओभरब्रिज पूरा आरंभ कर पूरा जमी लंबे देखते भाई माने लिचु माड़ पूरा टांगी देखते अलग टाइप भाई दी समय देख 12:55 है तथापि भाई देख लोकंर माने धाड़ी कमी तुम जा
ଖାଲ କ୍ଲୋଜଅପ୍ ନାହିଁ କ୍ଲୋଜଅପ୍ ଓ ଭାଇ ତଳେ କୋଉ ଭଳିଆ ଲୋକ କି କମି ଖାଲର ମେଢ଼ଟା ଟିକେ ଛୋଟ ଥିବାରୁ ପୁରା ଦେଖ ଲାଇଟ୍ ଭାଇ ଅଲଗା ପ୍ରକାର ମାନେ ଲାଇଟ୍ ପୁରା ଖିଲବିଲ କରିଦେଇଛନ୍ତି ଭାଇ ଲାଇଟ୍ ପୁରା ଛିନ ଛତ୍ର ଲାଇଟ୍ ଦିଆହେଇଛି ଓ ଭାଇ ଝାଡ଼ପଡ଼ାର ଗେଟ୍ ଭାଇ ଦେଖିପାରୁଥିବ ତ ଭାଇ ଝାଡ଼ପଡ଼ାର ପୁରା ମାନେ ସବୁ ବର୍ଷ ୟୁନିକ୍ରେ ରହୁଛି ତ ଦେଖିବା ଏ ବର୍ଷ କ'ଣ କରିଛନ୍ତି ତୋରଣଟା କାଇଁ ଓ ଭାଇ ଏ ଝାଡ଼ପଡ଼ା ତୋରଣ କାଇଁ ଓ ଭାଇ ସିଆଡ଼େ କୁଆଡ଼େ କରିଛନ୍ତି ଇଣ୍ଟରିୟରଟା ଦେଖିପାରୁଥିବେ କୋଉ ଭଳିଆ ମାନେ ଲକ୍ଜରିୟସ୍ ଲାଗିବ ପୁରା ସେଟା ଗୋଲ୍ଡରେ ହେଇଛି ଗୋଲ୍ଡ କ୍ରାଉନ୍ ତ କେତେ ବଢ଼ିଆ ଦେଖାଯାଉଛି ଆଉ ଚାଲନ୍ତୁ ମାଆଙ୍କର ଦର୍ଶନ ଏଇଟା ସରିଲା ଗୋଟେ ନେଲେ वेलकम टू स्टेशन बाजार एटा को थीम बनेइंदी तो ये देखते बिल्डिंग कोलिया माने ओल्टा सब टंगिया
ଏକ ନଅଟା ପୁରା ଫାଙ୍କା ଅଛି, ପାଖାପାଖି ରାତି ଏବେ 2ଟା ହେଲାଣି, 2ଟା ପ୍ଲସ୍ ହେଇଗଲାଣି, ତଥାପି କିନ୍ତୁ ଜାମ୍ ଅଛି ଭାଇ। ଦେଖିପାରୁଥିବେ ଫାଙ୍କା ନାହିଁ, ଗାଡ଼ି ଏଠି ଭାଇ ରଖିବାକୁ ଜାଗା ନାହିଁ। ମାନେ ଥିମ୍ ଅଲଗା ପ୍ରକାର, ମାନେ ଗୋଟେ ୟୁନିକ୍ ସା ଥିମ୍ ଅଛି ଆଉ, ମାନେ ଦେଖିବାକୁ ପୁରା ମଜାଦାର ଲାଗିବ। ଓ ଭାଇ ସାବ କ୍ୟା ବାତ ହେ। ତଥାପି ଆମେ ଟିକେ ମାଡ଼ି ଯିବା ଆଉ। ତ ୱେଲକମ୍ ଟୁ 1 ନମ୍ବର ମାର୍କେଟ ମେଢ଼। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆଉ ସାଜସଜ୍ଜ ତ ପୁରା ମିରର ଭାଇ, ପୁରା ମାନେ ମିରରରେ ସଜା ହେଇଛି ଆଉ, ନାଇଁ କି? ବାଃ। ତ ଏଇଟା ଥିଲା 1 ନମ୍ବର ତୋରଣର ଦୃଶ୍ୟ। ତ ଭିତର ମାନେ ଇଣ୍ଟରିୟରଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ଡିଜାଇନ୍ ଦିଆହେଇଛି। ତ ଚାଲନ୍ତୁ ଏବେ ଆମେ ଯିବା ବର୍ତ୍ତମାନ ଏବେ କୋଉଠିକି ନା ଶହୀଦ। ଟାଇମ୍ 2ଟା 25, ଭିଡ଼ ବି ଏତେ ମଜା ମାନେ କମିବାର ନାହିଁ। ପାଖାପାଖି ଅଲମୋଷ୍ଟ ଲୋକ ପୁରା ଫୁଲ୍ କହିଲା ଭଳିଆ ଅଛନ୍ତି। ଭାଇ ରାତି 2ଟାରେ ଗଜାମୁଗ ଖିଆ ହଉଛି। ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ରୂପାଲି। ରାତି ବର୍ତ୍ତମାନ 3ଟା ବାଜିଗଲାଣି, ତଥାପି ଦେଖ ଲୋକମାନେ କୋଉ ଭଳିଆ ଭିଡ଼। ଆଉ ରାସ୍ତାରେ ଗାଡ଼ି ବି ଚଲେଇକି ତମେ ଯାଇପାରିବନି ଭାଇ, ଏତେ ମାନେ ଇଏ। ତ ଭାଇ ରୂପାଲିର ଥିମ୍ସଟା କିଛି ଏଇଭଳିଆ ଅଛି। ତ ଭିତରୁ ଚାଲନ୍ତୁ, ତା ସାଇଡ଼ର ଭ୍ୟୁଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ପଟ ସାଇଡ଼ରେ ଆମର ଡେଭଲପମେଣ୍ଟ ଦେଖା ହେଇଛି, ଆଉ ଗୋଟେ ସେପଟ ସାଇଡ଼ରେ ଆମର ଦେବତାଙ୍କର ବିଷୟରେ କିଛି ଇଏ ଅଛି ଥିମ୍ସ ଆଉ, କିଛି ଏଇଭଳିଆ କିଛି କରାହେଇଛି, ୟୁନିକ୍ ଭାବିକି ଗୋଟେ କରିଛନ୍ତି ଆଉ। ସମୟ ବର୍ତ୍ତମାନ ରାତି 3ଟା ବାଜିଗଲାଣି। ତ ଆମେ ବର୍ତ୍ତମାନ ଆସି ନୂଆପଲ୍ଲୀ ମେଢ଼, ଲାଷ୍ଟ ମେଢ଼ ଏଇଟା ବୋଧେ ମୁଁ ଭାବୁଛି ଲାଷ୍ଟ ମେଢ଼ ଆମର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା, ଶୋଇବା। ଭାଇ ବହୁତ ହେଇଗଲା ଆଜି, ପାଖାପାଖି 8-10ଟା ମେଢ଼ ଆଜି କଭର ହେଲାଣି। ତ ରାତିରେ ତ ବୁଲିବାଟା ବହୁତ ଟଫ୍, ମାନେ ଯେତିକି ଆମେ ଏକ୍ସପିରିଏନ୍ସ ନେଲୁ, ଭାଇ ରାତିରେ ବୁଲିବାଟା ଭାରି ମୁସ୍କିଲ। ବରମୁଣ୍ଡା ଦୁର୍ଗା ପୂଜା କମିଟି।
ସେପଟୁ ଚାଲ ଚାଲୁନ। ଯେତେ ସବୁ ତୋରଣ ଦେଖିଲେ ଆପଣଙ୍କୁ କେଉଁ ତୋରଣଟି ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ କେଉଁଟା ବେଷ୍ଟ ତୋରଣ। ଆପଣ ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ସବୁ ଯାକ ତୋରଣ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଭୁବନେଶ୍ୱର ପାଖାପାଖି 10ଟାରୁ 15ଟା ଖଣ୍ଡେ ତୋରଣ ହେଉଛି, ତ ଆମେ ମେନ୍ କିଛି ଏମିତି କଭର୍ କରୁଛୁ। ତ ବଡ଼ ବଡ଼ ଯେତେକ ତୋରଣ, ତ ଆପଣଙ୍କୁ କେଉଁ ତୋରଣଟି ସବୁଠୁ ବେଷ୍ଟ ଲାଗିଲା ଆପଣ ଭିଡ଼ିଓରେ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।